आमर यही चैनल को आपण मानकु हृदयपूर्वक स्वागत। बंधुगण, आमर यही एपिसोड रे पाठ पढ़ुवा शिशु पिला एवं छात्र छात्री निमंते सेमानक पई आवश्यक हेउथिबा उपाय जहाकु अनुसरण करी सेमाने पढ़ुथिबा पाठ को सहजरे किपरि आयत्त करि पारिबे अथवा सहजरे मन रखि पारिबे ସେହି ଉପାୟମାନଙ୍କୁ ଆମ୍ଭେମାନେ କଥନ ଏବଂ ଶ୍ରବଣ କରିବା। ସମସ୍ତ ଛାତ୍ରବନ୍ଧୁ ସେମାନଙ୍କ ପିତାମାତାଙ୍କ ସହିତ ଏହି ଏପିସୋଡ଼ରେ କଥନ କରାଯାଉଥିବା କଥାଗୁଡ଼ିକ ଧ୍ୟାନର ସହିତ ଶ୍ରବଣ କରିବା ନିମନ୍ତେ ଆମେ ଅନୁରୋଧ କରୁଅଛୁ। ବନ୍ଧୁଗଣ, ଲକ୍ଷ୍ୟ କରନ୍ତୁ, ଗୋଟିଏ ବସ୍କୁ, ଗୋଟିଏ ଟ୍ରକ୍କୁ କିମ୍ବା ଗୋଟିଏ ଟ୍ରାକ୍ଟରକୁ ଏହି ଯାନ ଗୁଡ଼ିକର ଆକାର ଏପରି ତିଆରି ହୋଇଛି ଯେ ଏଗୁଡ଼ିକ ବହୁ ବେଗରେ ବା ଅତିଶୟ ବେଗରେ ଯାଇପାରିବେ ନାହିଁ। ଏହି ଯାନ ଗୁଡ଼ିକର ସମ୍ମୁଖ ଭାଗକୁ ଲକ୍ଷ୍ୟ କରନ୍ତୁ। ଏଗୁଡ଼ିକର ସମ୍ମୁଖ ଭାଗ ଖୁବ୍ ଓସାରିଆ, ବିସ୍ତାରିତ ବା ପ୍ରଶସ୍ତ ଅଟେ। କେବଳ ସେତିକି ନୁହେଁ, ଏଗୁଡ଼ିକର ପଶ୍ଚାତ ଭାଗ ଏବଂ ମଝି ଅଂଶ ମଧ୍ୟ ସେହିପରି ପ୍ରଶସ୍ତ, ଓସାରିଆ ବା ବିସ୍ତାରିତ ଅଟେ। ଏଗୁଡ଼ିକ ରାସ୍ତାରେ ଗମନ କରୁଥିବା ବେଳେ ଏଗୁଡ଼ିକର ସମ୍ମୁଖ ଭାଗ ଓସାରିଆ ହୋଇଥିବା କାରଣରୁ ଏଗୁଡ଼ିକ ବାୟୁ ବା ପବନର ଶକ୍ତ ପ୍ରତିବନ୍ଧକ ବା ବାଧାର ଶିକାର ହୋଇଥାନ୍ତି। ବାୟୁ ବା ପବନ ଆମକୁ ଦୃଶ୍ୟ ହେଉନଥିଲେ ମଧ୍ୟ ବା ଅତିଶୟ ସୂକ୍ଷ୍ମ ହୋଇଥିଲେ ମଧ୍ୟ ତାହାର ପ୍ରତିବନ୍ଧକ ଶକ୍ତି ବା ବାଧା ଦେବାର ଶକ୍ତି ଅସୀମ। କେବଳ ସେତିକି ନୁହେଁ, ଏହି ଯାନଗୁଡ଼ିକ ଅତିଶୟ ଓଜନିଆ ମଧ୍ୟ। ବନ୍ଧୁଗଣ, ଏହି ତଥ୍ୟଟିର ସାରାଂଶ ଏହିପରି ଯେ ଏହି ଯାନଗୁଡ଼ିକ ଆକାରରେ ଅତିଶୟ ବିସ୍ତାରିତ ଏବଂ ଅତିଶୟ ଓଜନିଆ ହୋଇଥିବା କାରଣରୁ ଏଗୁଡ଼ିକ ନିର୍ଦ୍ଦିଷ୍ଟ ଗତିସୀମା ମଧ୍ୟରେ ହିଁ ରହିଥାନ୍ତି ଏବଂ ବହୁ ଅଧିକ ବେଗରେ ଏଗୁଡ଼ିକ ଗମନ କରିପାରନ୍ତି ନାହିଁ। ବନ୍ଧୁଗଣ, ଏଥର ଲକ୍ଷ୍ୟ କରନ୍ତୁ ଗୋଟିଏ କାର୍କୁ, ଗୋଟିଏ ଉଡ଼ାଜାହାଜକୁ କିମ୍ବା ଗୋଟାଏ ରକେଟ୍କୁ। ଏହି ଯାନ ଗୁଡ଼ିକ ଆକାରରେ ପ୍ରାୟ ଗୋଲାକାର କିମ୍ବା ଅର୍ଦ୍ଧ ଗୋଲାକାର। ଏଗୁଡ଼ିକର ସମ୍ମୁଖ ଭାଗ ଏବଂ ପଶ୍ଚାତ ଭାଗ ସରୁ, ମୁନିଆ କିମ୍ବା ଗଜିଆ। ସମ୍ମୁଖ ଭାଗ ଏବଂ ପଶ୍ଚାତ ଭାଗ ଗଜିଆ ହେବା ସହିତ ଏହି ଯାନଗୁଡ଼ିକର ପୁରା ଆକାର ମଧ୍ୟ ସରୁ। କେବଳ ସେତିକି ନୁହେଁ, ଏଗୁଡ଼ିକ ଓଜନରେ ମଧ୍ୟ ଖୁବ୍ ହାଲୁକା ହୋଇଥାନ୍ତି। ବନ୍ଧୁଗଣ, ଜଳ ଉପରେ ଚାଳିତ ହେଉଥିବା ଗୋଟାଏ ଡଙ୍ଗା, ଗୋଟାଏ ନୌକା ଅଥବା ଗୋଟାଏ ଜଳଜାହାଜକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ଏଗୁଡ଼ିକର ସମ୍ମୁଖ ଭାଗ ଏବଂ ପଶ୍ଚାତ ଭାଗ ମୁନିଆ, ସରୁ ଏବଂ ଗଜିଆ ହେବା ସହିତ ସମ୍ପୂର୍ଣ୍ଣ ଆକାର ମଧ୍ୟ ବହୁ ବିସ୍ତାରିତ ହୋଇନଥାଏ। ବନ୍ଧୁଗଣ, ଗୋଟିଏ ବସ୍ ସହିତ ଗୋଟିଏ କାର୍ କିମ୍ବା ଗୋଟାଏ ଉଡ଼ାଜାହାଜ କିମ୍ବା ଗୋଟାଏ ରକେଟ୍କୁ ତୁଳନା କରିବା। ଏଥିରେ ସନ୍ଦେହ ନାହିଁ କିମ୍ବା ଦ୍ୱିମତ ହେବାର ପ୍ରଶ୍ନ ନାହିଁ ଯେ ଗୋଟିଏ ବସ୍ ବା ଟ୍ରକ୍ର ବେଗ ଠାରୁ ଗୋଟିଏ କାର୍, ଉଡ଼ାଜାହାଜ କିମ୍ବା ରକେଟ୍ର ବେଗ କାହିଁ କେତେ ଗୁଣ ଅଧିକ। ବନ୍ଧୁଗଣ, ଯେଉଁ ତଥ୍ୟଟିକୁ ଆମେ ଏହିଠାରେ ଆପଣମାନଙ୍କ ନିମନ୍ତେ ଉପସ୍ଥାପିତ କରୁଅଛୁ ତାହାକୁ ଇଂରାଜୀରେ ଷ୍ଟ୍ରିମ୍ ଲାଇନ୍ କୁହାଯାଏ। ଷ୍ଟ୍ରିମ୍ ଲାଇନ୍। ଏହି ଷ୍ଟ୍ରିମ୍ ଲାଇନ୍ର ଅନ୍ୟ ଏକ ଶ୍ରେଷ୍ଠ ଉଦାହରଣ ହେଉଛି ଧନୁରୁ ନିକ୍ଷେପ କରାଯାଉଥିବା ତୀର ବା ସ୍ୱର। ଗୋଟିଏ ଉଡ଼ାଜାହାଜ, ଗୋଟିଏ ରକେଟ୍ ବା ଗୋଟିଏ ତୀରର ଆକାରକୁ ଏପରି ଷ୍ଟ୍ରିମ୍ ଲାଇନ୍ କରାଯାଇଛି ଯେ ଏଗୁଡ଼ିକ ଅତିଶୟ ବେଗରେ ଦୂରକୁ ଗତି କରିପାରନ୍ତି। ଛାତ୍ର ବନ୍ଧୁଗଣ, ଏଥର ଆମେ ପାଠ ପଢ଼ିବା ଏବଂ ପାଠ ପଢ଼ିବାରେ ଆମ୍ଭମାନଙ୍କର ଏକାଗ୍ରତା ନ ଆସିବା ପ୍ରସଙ୍ଗ ଆଡ଼କୁ ଆଗମନ କରିବା। ଆମ୍ଭମାନଙ୍କ ମନ
ଅତିଶୟ ଚଞ୍ଚଳ ହୋଇଥିବା କାରଣରୁ ଏକାବେଳେ ଅନେକ ଗୁଡ଼ିଏ କଥା ବା ଅନେକ ଗୁଡ଼ିଏ ବିଷୟ ବା ଅନେକ ଗୁଡ଼ିଏ ପ୍ରସଙ୍ଗ ଆମ ମନ ଭିତରକୁ ପ୍ରବେଶ କରିଥାନ୍ତି। ସିଧା କଥାରେ ଆମ୍ଭମାନଙ୍କର ମନ ଏକାଗ୍ର ନ ହୋଇ ଅତିଶୟ ବିସ୍ତାରିତ ହୋଇଯାଉଥିବା କାରଣରୁ କୌଣସି ଗୋଟାଏ କଥା ମଧ୍ୟ ଆମେ ମନେ ରଖିପାରନ୍ତି ନାହିଁ। ଛାତ୍ର ବନ୍ଧୁଗଣ, ଆମେମାନେ ଯେତେବେଳେ ପୁସ୍ତକ ଖୋଲି ପଢ଼ିବା ନିମନ୍ତେ ବସି ପଡ଼ୁଛୁ, ସେତେବେଳେ ଆମର ମନ ଗୋଟିଏ ବିଷୟରେ ବା ଗୋଟିଏ ପାଠରେ ହିଁ ରହିଥିବା ଆବଶ୍ୟକ, ଅନେକ ଗୁଡ଼ିଏ ପାଠରେ ନୁହେଁ। ମନେ ରଖିବାକୁ ହେବ ଯେ ଏକ ସଙ୍ଗରେ ଅନେକ ଗୁଡ଼ିଏ ବିଷୟ ଆମ୍ଭମାନଙ୍କର ମନର ଗତିକୁ ମନ୍ଥର କରି ପକାନ୍ତି। ଅନେକ ଗୁଡ଼ିଏ ବିଷୟକୁ ଧରିବା ଫଳରେ ଆମ୍ଭମାନଙ୍କର ମନ ବିସ୍ତାରିତ ହୋଇଯାଉଥିବା କାରଣରୁ ମନର ଗତି ଶିଥିଳ ହୋଇଯାଏ ଏବଂ ଆମ୍ଭେମାନେ କୌଣସି ପାଠ ମନେ ରଖିପାରନ୍ତି ନାହିଁ। ଛାତ୍ର ବନ୍ଧୁଗଣ, ମନର ଆକାରକୁ ଷ୍ଟ୍ରିମଲାଇନ୍ କରନ୍ତୁ। ଆମ୍ଭମାନଙ୍କର ମନ ଧନୁର ନିକ୍ଷିପ୍ତ ତୀର ଭଳି ଷ୍ଟ୍ରିମଲାଇନ୍ ହୋଇଗଲେ ମନର ଗତି ଦ୍ୱିଗୁଣିତ ହୋଇଯିବ ଏବଂ ଆମ୍ଭେମାନେ ଯେଉଁ ପାଠ ପଢ଼ୁଥିଲେ ମଧ୍ୟ ତାହା ମଧ୍ୟରେ ମନ ତୀର ଭଳି ପ୍ରବେଶ କରିଯିବ ଏବଂ ଆମ୍ଭେମାନେ ସେହି ପାଠକୁ ସହଜରେ ମନେ ରଖିପାରିବା। ଗୋଟିଏ ପରେ ଗୋଟାଏ ସମସ୍ତ ବିଷୟ ଆମ୍ଭମାନଙ୍କର ଆୟତ୍ତକୁ ଆସିଯିବ। ମନେ ରଖନ୍ତୁ ଯେ ଗୋଟିଏ ସମୟରେ ଗୋଟିଏ ବିଷୟ। ଇତିହାସ ଯେତେବେଳେ ପଢ଼ୁଛନ୍ତି କେବଳ ଇତିହାସରେ ମନେ ରଖନ୍ତୁ। ଭୂଗୋଳ ଯେତେବେଳେ ପଢ଼ୁଛନ୍ତି କେବଳ ଭୂଗୋଳରେ ମନେ ରଖନ୍ତୁ। ଭୂଗୋଳ ପଢ଼ୁଥିବା ସମୟରେ ଇତିହାସ କଥା ଆଦୌ ଭାବନ୍ତୁ ନାହିଁ। ଏହି ଉପାୟ ଅବଲମ୍ବନ କରି ନିରନ୍ତର ଅଭ୍ୟାସ କରନ୍ତୁ। କଠିନ ପାଠ ଯେ ସହଜ ଏବଂ ସରଳ ହୋଇଯିବ ସନ୍ଦେହ ନାହିଁ। ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କରି ପାଠ ପଢ଼ନ୍ତୁ, ସଫଳତା ଆପେ ଆପେ ଆସିଯିବ। ଶ୍ରୋତା ବନ୍ଧୁଗଣ, ପିଲାମାନେ ପାଠ ମନ ଦେଇ ପଢ଼ିବେ, ଏହା ପିଲାମାନଙ୍କର ମୁଖ୍ୟ କର୍ମ ବୋଲି ବାପା ମା ସେମାନଙ୍କୁ ବୁଝାଉଥିବା ଆବଶ୍ୟକ ଅଟେ। ସେମାନଙ୍କ ସୁନ୍ଦର ଭବିଷ୍ୟତ ନିମନ୍ତେ ସର୍ବଶକ୍ତିମାନ ଦୟାମୟ ଭଗବାନଙ୍କର ଶ୍ରୁତିମଧୁର ନାମ ଏବଂ ଉପାଦେୟ ଗୁଣଗୁଡ଼ିକ ସମ୍ବନ୍ଧରେ ମଧ୍ୟ ପିଲାମାନଙ୍କୁ ପରିଚିତ କରାଯାଉଥିବା ଆବଶ୍ୟକ ଅଟେ। ଆମ୍ଭମାନଙ୍କର ଚଞ୍ଚଳ ମନକୁ ଏକାଗ୍ର କରିବା ସକାଶେ କେତୋଟି ବୈଦିକ ମନ୍ତ୍ରର ସହାୟତା ନିଆଯାଇପାରେ। ଆମ୍ଭମାନଙ୍କର ମନ, ହୃଦୟ ଏବଂ ଶରୀର ମଧ୍ୟରେ ରହିଥିବା ସୂକ୍ଷ୍ମ ସ୍ନାୟୁଗୁଡ଼ିକୁ ସର୍ବଦା ସକ୍ରିୟ ରଖିବା ନିମନ୍ତେ ବୈଦିକ ମନ୍ତ୍ର ଜପର ପ୍ରଭାବ ଅନ୍ୟ ଯେକୌଣସି ପଦ୍ଧତି ଠାରୁ ମଧ୍ୟ ଅଧିକ। ଆମ୍ଭେମାନେ ବୈଦିକ ମନ୍ତ୍ରଟିଏ ଉଚ୍ଚାରଣ କରିବା ଦ୍ୱାରା ମନ୍ତ୍ର ଶବ୍ଦଟି ଆମ୍ଭମାନଙ୍କର ହିଁ କାନରେ ସର୍ବପ୍ରଥମେ ପଡ଼ିଥାଏ। ମନେ ରଖନ୍ତୁ ଯେ ବେଦମନ୍ତ୍ର ଗୁଡ଼ିକ ସ୍ୱୟଂ ପରମେଶ୍ୱର ସ୍ୱରୂପ। ବେଦମନ୍ତ୍ରର ଉଚ୍ଚାରଣରେ ମନ୍ତ୍ର ରୂପୀ ପରମେଶ୍ୱର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରନ୍ତି। ପରମେଶ୍ୱର ସ୍ୱୟଂ ଶରୀର ମଧ୍ୟରେ ପ୍ରବେଶ କରିବା ଏବଂ ଶରୀର ମଧ୍ୟରେ ବିଦ୍ୟମାନ ରହିବା ଦ୍ୱାରା ଶରୀରର ସମସ୍ତ ସ୍ନାୟୁଗୁଡ଼ିକ ଆପେ ଆପେ ସକ୍ରିୟ ହୋଇଯାଆନ୍ତି, ଯାହାର ପରିଣାମରେ ମନ୍ତ୍ର ଜପ କରୁଥିବା ବ୍ୟକ୍ତିର ସାରା ଶରୀର ମଧ୍ୟରେ ଅନେକ ଶକ୍ତି ଆସିଯିବା ପରି ମନେ ହୋଇଥାଏ। ବନ୍ଧୁଗଣ, ବୈଦିକ ମନ୍ତ୍ର ସମ୍ପର୍କିତ ଏହି ତଥ୍ୟଟି ଆମର ପୁରାଣମାନଙ୍କରେ ବହୁ ଆଗରୁ ଉପଲବ୍ଧ ଅଛି, କିନ୍ତୁ ଆମ୍ଭେମାନେ ଅଜ୍ଞାନ ରହିଥିବା କାରଣରୁ ଅଥବା ଆମ୍ଭେମାନେ ସଚେତନ ନ ରହୁଥିବା କାରଣରୁ ବୈଦିକ ମନ୍ତ୍ର ଜପର ଉପକାର ଠାରୁ ଆମ୍ଭେମାନେ ଅନେକ ଦୂରରେ ରହିଯାଇଥାନ୍ତି। ପ୍ରତ୍ୟେକ ପିଲାଙ୍କର ବାପା ମାଆଙ୍କୁ ଆମେ ଅନୁରୋଧ କରିବାକୁ ଚାହିଁବୁ ଯେ ସେମାନେ ନିଜ ପିଲାଙ୍କୁ ସର୍ବଶକ୍ତିମାନ ଭଗବାନ ଏବଂ ତାଙ୍କ ନାମରେ ରହିଥିବା ମନ୍ତ୍ର ଗୁଡ଼ିକ ସେମାନେ ପାଠ ପଢ଼ୁଥିବା ସହିତ ସେମାନଙ୍କୁ ପରିଚିତ କରନ୍ତୁ। ଭଗବାନଙ୍କ ନାମ ଉଚ୍ଚାରଣରେ ପିଲାମାନଙ୍କର ନିଶ୍ଚୟ ହିଁ ବିକାଶ ଘଟିବ, ଏଥିରେ ସନ୍ଦେହ ନାହିଁ। ଶ୍ରୋତା ବନ୍ଧୁଗଣ, ଆମେମାନେ କେତୋଟି ମନ୍ତ୍ର
ଏହିଠାରେ ଆପଣମାନଙ୍କୁ କହି ରଖିବୁ। କିନ୍ତୁ ତା ଆଗରୁ ଆମ୍ଭେମାନେ କହିବାକୁ ଚାହିଁବୁ ଯେ ଯଦି ଆପଣମାନେ ଏହି ସମସ୍ତ କଥା ଆହୁରି ଶ୍ରବଣ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରୁଅଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବନ୍ଧୁଗଣ, 3ଟି ମନ୍ତ୍ର ପିଲାମାନଙ୍କ ସକାଶେ। ଏକାକ୍ଷର ମନ୍ତ୍ର ଓମ୍। ଦେବଦେବ ମହାଦେବ ଭୋଳାନାଥ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ। ଏବଂ ତୃତୀୟ ସୂର୍ଯ୍ୟ ପରମେଶ୍ୱରଙ୍କ ନିମନ୍ତେ ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବନ୍ଧୁଗଣ, ଜପ କରିବା ନିମନ୍ତେ ପିଲାମାନଙ୍କ ପାଇଁ ଏକାକ୍ଷର ମନ୍ତ୍ର ଓମ୍ ବା ଯାହାକୁ ଆମେ ପ୍ରଣବ ବୋଲି ଜାଣିଥାନ୍ତି, ସେହି ମନ୍ତ୍ରଟି ଶୁଦ୍ଧପୂତ ମନରେ ଜପ କରିବା ନିମିତ୍ତ ଗ୍ରହଣ କରନ୍ତୁ। ପିଲାମାନଙ୍କ ପାଇଁ ଏହା ସବୁଠାରୁ ସହଜ, ଶ୍ରେଷ୍ଠ ଏବଂ ଉପକାରୀ ମନ୍ତ୍ର ବୋଲି ଜାଣି ରଖନ୍ତୁ। ବନ୍ଧୁଗଣ, ଭବିଷ୍ୟତ ଆମମାନଙ୍କର ଏହି ପିଲାମାନେ ଆମ ଦେଶର ନାଗରିକ, ଭବିଷ୍ୟତ ନାଗରିକ। ସେମାନଙ୍କର ଭବିଷ୍ୟତ ସୁନ୍ଦର ହେଉ, ଏହା ହିଁ ଭଗବାନଙ୍କ ଠାରେ ଆମର କାମନା। ଆମ ଦେଶର ଭବିଷ୍ୟତ ନାଗରିକମାନଙ୍କର ଜୟ ହେଉ। ଆମ ଦେଶର ଭବିଷ୍ୟତ ନାଗରିକମାନଙ୍କର ଜୟ ହେଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।